ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ଉପଖଣ୍ଡ ନାକଟି ଦେୱଲ ବ୍ଲକର ସାରାପାଲ୍ଲୀ ଗାଁର ପ୍ରଶାନ୍ତ କୁମାର ନାୟକ 12 ବର୍ଷ ପୂର୍ବରୁ ଏକ ଚୁଡ଼ା ମିଲ୍ରେ କାମ କରିବା ସମୟରେ ପ୍ରଶାନ୍ତଙ୍କ ଗୋଟିଏ ହାତ କଟିଯାଇଥିଲା। ଫଳରେ ସେ କିଛିଦିନ ମିଲ୍ର ମାଲିକଙ୍କ ଘରେ ରହିଥିଲେ। ସେଠାରେ ତାଙ୍କୁ ଅବହେଳା କରାଯିବାରୁ କିଛିଦିନ ପରେ ନିଜ ଗାଁକୁ ଫେରିଥିଲେ। ହେଲେ ପ୍ରଶାନ୍ତଙ୍କର ବାପା କି ମା କେହି ନଥିବାରୁ ବଡ଼ ବାପାଙ୍କ ପୁଅ ଭାଉଜଙ୍କ ପାଖରେ ରହିଥିଲେ। ହେଲେ ବର୍ତ୍ତମାନ 5 ବର୍ଷ ହେଲାଣି ଏକ ଅଘଟଣରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ପ୍ରଶାନ୍ତ ସବୁବେଳେ ବିଛଣାରେ ପଡ଼ି ରହୁଛନ୍ତି। ଗୋଟିଏ ପଟେ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ଥିବାବେଳେ ଅନ୍ୟପଟେ ଆର୍ଥିକ ସଙ୍କଟ, ଫଳରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରଶାନ୍ତ। ଏଇଟା ଫୁଲଖରା କଟକର 2008 କଟିଛି। ସେଇଠି ଚୁଡ଼ା କଳରେ କାମ କରୁଥିଲୁ ସାର୍, ସେଇଠୁ ହାତଟା କଟିଛି। ଆଉ ତାପରେ ହାତ କଟିଲା ପରେ ବାବୁ ଘର ମୋତେ ରଖିଥିଲେ ଘରେ। ତାପରେ କିଛି ମାନେ ଗୋଟେ ବର୍ଷ ଗଲା ପରେ ସେ ଆଉ ମୋତେ ଖାନାପିନା ନଦେଇ ସେ ମୋତେ ମାନେ ଭାବ ଯେମିତି ବ୍ୟବସ୍ଥା କଲେ ଆଉ ମୁଁ ତାପରେ ଘରକୁ ଆସିଲି। ଘରେ ଆସି ମୋର ତ କେହି ବାପା ମା ନାହାନ୍ତି କି ଭାଇ ବି ନାହାନ୍ତି, ଘରଦ୍ୱାର ବି ନାହିଁ। ବୋଇଲେ ବଡ଼ ବାପା ଘର ବଡ଼ ଭାଇ ଭାଉଜ ପାଖରେ ରହିଛି। ରହିଥିବା ପରେ ତାପରେ 5 ବର୍ଷ ହେଇଗଲା ଏବେ ମାନେ ଅଜଣା ରୋଗରେ ଆକ୍ରାନ୍ତ ହେଇ ପଡ଼ି ରହିଛି। ମାନେ ଛାତିଠୁ ସାର୍ ତଳକୁ ପୁରା ମରିଯାଇଛି ଗୋଡ଼। ନାଇଁ ସାର୍ ହଁ ସାର୍, ଏଇଟା ଆଣିକିନା ମାନେ ଭିତରେ କେତେ ସୁଇତି ହେଲି ନା ଛୁଆମାନେ ଆଣିକିନା ଠେଲି ଠେଲିକିନା ମୋତେ ନେଉଛନ୍ତି। ଆଜ୍ଞା, ପାଉଛି ବୋଇଲେ ଭତ୍ତାଟା 700 ଟଙ୍କା ଦେଉଛନ୍ତି ଆଉ ଚାଉଳ 5 କିଲୋ ଦେଉଛନ୍ତି। ସୁବିଧା ହେଲେ ମୁଁ ପ୍ରଧାନମନ୍ତ୍ରୀକି ଚିଠି କରିଥିଲି 2 ଥର, ଅବଶ୍ୟ ଏଇଠି ମୋ ପାଖକୁ ପହଞ୍ଚିନି କି ତାଙ୍କର ପହଞ୍ଚିନି କିଛି। ଆଉ ମୁଖ୍ୟମନ୍ତ୍ରୀକି 2 ଥର ଚିଠି କରିଥିଲି, ସେଇଟା ବି ମାନେ ମୋ ପାଖକୁ ଏଇଠି ବି ପହଞ୍ଚିଛି। ମେଡ଼ିସିନ୍ ଫେଡ଼ିସିନ୍ ବୋଲେ ବର୍ଷେ ହେଲା ସାର୍ CDM ଆଜ୍ଞା ଆସିଥିଲେ ଦେଉଥିଲେ, ଏବେ 4 ବର୍ଷ ହେଲା ନା ମେଡ଼ିସିନ୍ ଖାଉନାହିଁ। ଯେ କାଁ ଅସୁବିଧା ତୁମର ହେଇଛି? ପାରାଲିସିସ୍ କେବେରୁ ହେଲା? ଦେଢ଼ ଦୁଇ ବର୍ଷ ନାଇକି। ତମେ ଭତ୍ତା ପାଉଛ? ନାଇଁ, ଭତ୍ତା ନାଇଁ ପାଇ। ଦୁଃଖ ଏତିକିରେ ସରିନି। ଭାଇ ଭାଉଜ କାମଧନ୍ଦା କରି ପ୍ରଶାନ୍ତକୁ ଚଳାଉଥିଲେ। ହେଲେ ଗତ 2 ବର୍ଷ ହେବ ପ୍ରଶାନ୍ତଙ୍କର ଭାଇ ଶ୍ରୀବତ୍ସ ନାୟକ ମଧ୍ୟ ପକ୍ଷାଘାତରେ ଆକ୍ରାନ୍ତ। ସେ ମଧ୍ୟ ବିଛଣାରେ ପଡ଼ି ରହିଛନ୍ତି। ଏମିତି ସ୍ଥିତିରେ ଶ୍ରୀବତ୍ସଙ୍କୁ 60 ବର୍ଷ ହୋଇଥିଲେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ସେ ବଞ୍ଚିତ। ଏଭଳି ସ୍ଥଳେ ଶ୍ରୀବତ୍ସଙ୍କ ସ୍ତ୍ରୀ ମୂଲ ଲାଗି ଯାହା ଆଣନ୍ତି ସେଥିରେ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ଉତ୍ତମ ଚିକିତ୍ସା କଥା ପଚାରେ କିଏ? ସରକାରୀ ଯୋଜନା କହିଲେ ମାସକୁ ମାତ୍ର 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଦୁଇ ଭାଇଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ଯଦି ଶିବଶ୍ଚଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବା ସହ ଚିକିତ୍ସା ନିମନ୍ତେ ସରକାରୀ ସହାୟତା ମିଳିବ ତାହେଲେ ପରିସ୍ଥିତିରେ ସୁଧାର ଆସିବ ବୋଲି ଶିବଶ୍ଚଙ୍କ ପତ୍ନୀ କହିଛନ୍ତି। ସେପଟେ ଶିବଶ୍ଚଙ୍କୁ ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଦୁଇ ଭାଇଙ୍କ ଚିକିତ୍ସା ନିମନ୍ତେ ରେଡ଼୍କ୍ରସ୍ ପାଣ୍ଠିରୁ ସହାୟତା ଯୋଗାଇ ଦେବେ ବୋଲି ବିଡିଓ କହିଛନ୍ତି। ଦୁଇ ଜଣଙ୍କୁ ଯାକ ଦିଅର ବି ସମ୍ଭାଳି, ସ୍ୱାମୀ ବି ସମ୍ଭାଳି, ହେଇଟେ ଝାଡ଼ା ହେଇ ହେ ପରିଶ୍ରା, ଘର ଯାହା କାମ କଥା କରିକି ବି ସମ୍ଭାଳୁଛି। କେମିତି ଚଳୁଛ? ଚଳୁଛି ପୁରା ଦୁଃଖ ଧନ୍ଦା କରିକିରି, ଯୋଜନା ପାଇଲେ ଖାଇଲୁ, ଯୋଜନା ନାଇଁ ପାଇଲେ ନାଇଁ। ଆଉ କ୍ୟା କରିବୁ? ହେଲେ ଆଶା ନଥାକୁ ତ ବର୍ତ୍ତିକାଳ ଯୋଜନା ମାଗିବି ମୁଇଁ, ସେ କହ ମୁଁ ଘେନି ଆଣିକିରି ଖାଉଛି। ମୁଁ ଘେନି ଆଣିଛ 5 ଟଙ୍କା 10 ଟଙ୍କା ଯୋଜନା ଯାହା ପାଏ। ଏଇ ମଝିରେ ଦିନେ କହିଲା କି ଆଉ ତମେ ଘେନିକି ନେଉଛ, ମୋଠୁ ନେଇଥିଲେ ନାଇଁ ହେତା କି? ମୁଁ କହିଲି ତମେ ତ କେବେ ନେଇ ଦିଅ, ଆଜି ମୁଁ କିଣି ନେବି ତମ ପାଖରୁ। ମୋ ହିସାବରେ ଫେରି ଆସେ, ଆଶାନାଥକୁ ବି ନାଇଁ ମାଗେ କି ଅମନାବାଡ଼ି ମାଷ୍ଟର ବି ଦିନେ କହିଲା କି ଆଉ ଗାଁ କଲ୍ୟାଣ 200 ଟଙ୍କା ଲେଖା ଦିଆହେଉଛି, ସେଥିରେ ବି ତ ସେମାନେ ନାଇଁ ପଚାରିଲେ ବି ପର୍ଯ୍ୟନ୍ତ ଆମକୁ କି ଭତ୍ତାଡ଼େ ବି ନାଇଁ କରିଦେଲେ। ଆମେ ହିସାବରେ ଏମିତି ଚଳୁଛୁ, ଆଉ କ୍ୟା କରିବୁ? ହେଲେ ସାର୍, ସରାପାଲ୍ଲୀ ଗାଁରେ ଦୁଇ ଭାଇ ଅଛନ୍ତି, ପ୍ରଶାନ୍ତ ନାୟକ ଆଉ ଶିବଚ୍ଛ ନାୟକ, 2 ଜଣ ବିକଳାଙ୍ଗ। ପ୍ରଶାନ୍ତ ନାୟକ ଛୋଟ ହୋଇ ସେ ଭତ୍ତା ପାଉଛି, ଅଲଗା କୌଣସି ସୁବିଧା ମେଡ଼ିସିନ୍ର କିଛି ତା ପାଖରେ ନାହିଁ, ସେଥିପାଇଁ ସେ କହୁଥିଲା। ଆଉ ତା ସାଙ୍ଗକୁ ଶିବଚ୍ଛ ନାୟକ 59 ନେଇଛି, କିନ୍ତୁ ସେ ଯିଏ ବି ଭତ୍ତା ପାଇନି। ତ ସାର୍ ସେଇଟା ଟିକେ ଠିକ୍ ଅଛି, ଆପଣମାନେ ଆମକୁ ଜଣାଇଲେ ସେ ବିଷୟଟା ମୁଁ ତଦନ୍ତ କରି ଦେଖିବି। ପ୍ରକୃତରେ ତାଙ୍କର ଭତ୍ତା କ'ଣ ପାଇଁ ହେଇନାହିଁ, ସେ ଆପ୍ଲିକେସନ୍ ଦେଇଛନ୍ତି ନାହିଁ, ଦେଖି ତାଙ୍କ ପାଇଁ ଭତ୍ତା ପାଇଁ ବ୍ୟବସ୍ଥା କରିବି। ଦ୍ୱିତୀୟ କଥା ହେଲା ଯେଉଁ ରୋଗରେ ପଡ଼ିଛନ୍ତି ସେଥିପାଇଁ ଆମେ ରେଡ଼୍କ୍ରସ୍ରେ ଗୋଟେ ଆପ୍ଲିକେସନ୍
ଆପ୍ଲିକେସନ୍ ଦେଇ ତାକୁ ଆମେ ତାକୁ ସରକାର ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ପାଇଁ ପଠାଇବୁ, କିଛି ଆମେ ରେଡ଼କ୍ରସ୍ ସହାୟତା ତାଙ୍କୁ ଦେବା ପାଇଁ ଯୋଜନା କରିବୁ, ସେଥିରେ ତାଙ୍କର କିଛି ଉପକାର ଆସିବ ବୋଲି ଭାବୁଛୁ। ତେବେ କେବେ ପ୍ରଶାସନ ତାର ପ୍ରତିଶ୍ରୁତି ରକ୍ଷା କରୁଛି ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ରେଡ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।